ଆମର ଏ ପାଖରେ ଆମର ଏମିତି ଚିହ୍ନା ପରିଚୟ ମାନେ ଆମେ ରହିଲା ଦିନଠୁ ସେ ଆଣ୍ଟି ଅଙ୍କଲ ଆମର ଚିହ୍ନା ପରିଚୟ ଏ ପାଖରେ ଆମ ଘର ପାଖାପାଖି ସେ ଅଛନ୍ତି। କାଲି ତାଙ୍କର ଡେଥ୍ ହେଇଗଲା। ଡେଥ୍ ଯେଉଁ ହେଇଗଲା କାଲି ଗୋଟେ ଆମେ ଯାଇଥିଲୁ ସମସ୍ତେ ଯାଇଥିଲୁ ଘର ଲୋକ ଯାଇଥିଲୁ ଦେଖା କରିବା ପାଇଁ ଦେଖିକି ଆସିଲୁ। କିନ୍ତୁ ସେଠି ଗୋଟେ ଅଦ୍ଭୁତ ଜିନିଷ ଆମେ ଦେଖିଲୁ। ଅଙ୍କଲଙ୍କର 3 ଭାଇ ଗୋଟେ ଝିଅ ମାନେ ଗୋଟେ ଭଉଣୀ। ଅଙ୍କଲଙ୍କ ବାପା ଯିଏ ସେ ନାନ୍ କମ୍ପ୍ଲେଟ୍ ଥିଲେ। ଅଙ୍କଲଙ୍କ ବାପା ବି ସେଇଭଳିଆ କୌଣସି କାରଣରୁ ବୋଧେ ହାର୍ଟ ଚୋକ୍ ନା ଏମିତି କ'ଣ ହେଇଥିଲେ ଡେଥ୍ କରିଯାଇଥିଲେ। ଅଙ୍କଲ ସେତେବେଳକୁ ହେଇଥିଲେ 35 କି 40 ବର୍ଷ ଭିତରେ ହେଇଥିଲେ, ଯାହାକି ସେ ମ୍ୟାରେଜ୍ ସେତେବେଳେ କରିଯାଇଥିଲେ। କିନ୍ତୁ ତାଙ୍କ ଭଉଣୀ ଯେ ସାନ ଥିଲା, ସାନ ମାନେ ଛୋଟ ଏମିତି 14-15 ବର୍ଷର ମୁଁ ଶୁଣିବାକୁ ପାଇଥିଲି 14-15 ବର୍ଷର ଥିଲେ। ଯେତେବେଳେ ଅଙ୍କଲଙ୍କର ବାପା ଯେତେବେଳେ ମାନେ ଡେଥ୍ କରିଯାଇଥିଲେ ପଇସା ପତ୍ର ସବୁ 3 ଭାଇଙ୍କ ଭିତରେ ବାଣ୍ଟି ନେଇଥିଲେ। ବାଣ୍ଟି ଯେତେବେଳେ ନେଇଥିଲେ ବଡ଼ ଭାଇ ତାର ମାନେ ଅଙ୍କଲ ଯିଏ ସିଏ ତାଙ୍କର କ'ଣ କଲେ ନା ତାଙ୍କର ଯେଉଁ ପଇସା ତାଙ୍କ ଭାଗରେ ଯେଉଁ ମିଳିଥିଲା ତାଙ୍କ ଭଉଣୀ ବାହାଘରକୁ ସେ ସାରି ଦେଇଥିଲେ। ମଝିଆ ଭାଇ ତାଙ୍କ ଖର୍ଚ୍ଚରେ ସିଏ କରିଥିଲେ, ସାନ ଭାଇ ତାଙ୍କ ଖର୍ଚ୍ଚ ସିଏ କରିଥିଲେ। କିନ୍ତୁ ବଡ଼ ଭାଇ ଯେଉଁ ପଇସା ପାଇଥିଲେ ତାଙ୍କ ଭଉଣୀ ପିଛରେ ସାରି ଦେଇଥିଲେ, ସବୁ ଦେବା ନେବା ସାରି ଦେଇଥିଲେ। ଏବେ ଘଟଣା କ'ଣ ହେଇଛି ନା ଜାଣିଛ ଯେତେ ଭାଇ ସେତେ ଘର ତାଙ୍କ ଭାଇ ଭିତରେ ଟିକେ ଦ୍ୱନ୍ଦ୍ୱ ଚାଲିଥିଲା। ଜଣବାଡ଼ି ପଇସା ପତ୍ର ନେଇକି ଦ୍ୱନ୍ଦ୍ୱ ଚାଲିଥିଲା। ତାଙ୍କ ମାଆ ବି ମାନେ ଏ ଦୁନିଆ ଛାଡ଼ି ଯାଇସାରିଲେଣି। ସେଇଠୁ ଅଙ୍କଲ କ'ଣ କଲେ ନା ଏଠି ଆସିକି ସେ ତ ଆଉ ଚାକିରି କରିନଥିଲେ, ବିଜନେସ୍ ଥିଲେ, ବିଜନେସ୍ ଲାଇନ୍ରେ ଥିଲେ। ଯେହେତୁ ବିଜନେସ୍ ଲାଇନ୍ରେ ଥିଲେ ସେ ତାଙ୍କୁ ଟୁକୁର ଫୁକୁର କରିକି ତାଙ୍କର 2 ଝିଅ ଗୋଟିଏ ପୁଅ ସେଇଠି ତାଙ୍କର ପେଟ ମାନେ ପୋଷିକି ତାଙ୍କୁ ତାଙ୍କ ଝିଅ ଯିଏ ଆମ ସହିତ ନନା ସହିତ ପାଠ ପଢ଼ୁଥିଲା ସିଏ ଏବେ ଜବ୍ରେ ଅଛନ୍ତି। ତାଙ୍କ ଝିଅ ସିଏ ବି ମ୍ୟାରେଜ୍ କରିଗଲେଣି। ତା ତଳେ ପୁଅ ସିଏ ବି ଜବ୍ରେ ଅଛନ୍ତି, କିନ୍ତୁ ମ୍ୟାରେଜ୍ କରିନାହାନ୍ତି। ସାନ ଝିଅ ପାଠ ପଢ଼ୁଛନ୍ତି। ତାପରେ ଅଙ୍କଲ କ'ଣ କଲେ ନା ଏଇ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଯେତିକି ଯାହା ରୋଜଗାର କରନ୍ତି ପ୍ଲସ୍ କ'ଣ କଲେ ମାନେ ରୋଜଗାର କରିକି ପାଠ ପଢ଼ିବା ପାଇଁ ଖର୍ଚ୍ଚ ବାର୍ଚ୍ଚ କରନ୍ତି। ଯେତେବେଳେ ବଡ଼ ଝିଅ ଯେତେବେଳେ ମ୍ୟାରେଜ୍ କଲେ ସେତେବେଳେ ତାଙ୍କ ଜମିବାଡ଼ି ଯାହା ଥିଲା କିଣିଥିଲେ ତାଙ୍କୁ ସବୁ ବଡ଼ ଝିଅ ବେଳକୁ ବିକ୍ରି କରିକି ଦେଇଦେଲେ। ତାପରେ ସେଇଠୁ ତାଙ୍କର କନ୍ଦଳ ଆରମ୍ଭ ହେଲା, ତାଙ୍କ ଭାଇ ଭିତରେ ମାନେ କଳହ ଆରମ୍ଭ ହେଲା। ସେଠୁ ଭାଇ ତ ଅଟୋମେଟିକ୍ ଭାଗ ନେବେ, ସେଇଥିପାଇଁ ତାଙ୍କର କଳହ ଷ୍ଟାର୍ଟ କରିଦେବେ। ଯେତେବେଳେ ଅଙ୍କଲ କାଲି ଯେଉଁ ଡେଥ୍ କରିଗଲେ ସେଠୁ ତାଙ୍କ ଭଉଣୀ ଆସିଲେନି କି ଭାଇମାନେ କେହି ଆସିଲେନି। ତାଙ୍କ ଭଉଣୀ କାହିଁକି ଆସିଲେନି କହିଲେ? 2 ଭାଇ କ'ଣ କରିଛନ୍ତି ନା 2 ଭାଇ ଭଲ ଆରାମରେ ଅଛନ୍ତି। ସାନ ଭାଇ ଯିଏ ସିଏ ବି ଭଲ ଜବ୍ କରୁଛନ୍ତି। ବଡ଼ ଭାଇ ଯିଏ ଭୁବନେଶ୍ୱରରେ ଭଲ ମାନେ ଘର ଦ୍ୱାର କରିକି ଭଲ ଆରାମରେ ସେ ଅଛନ୍ତି। ବଡ଼ ଭାଇ ଯିଏ ସେ ଛୋଟିଆ ବିଜନେସ୍ କରିକି ରହୁଥିଲେ। ଭଉଣୀର ଚିନ୍ତାଧାରା କ'ଣ ତାଙ୍କର ବି 2ଟା ଝିଅ 2ଟା ପୁଅ। ସେ ସବୁବେଳେ ଚିନ୍ତାଧାରା ମାନେ ଯେଉଁ ଭାଇ ଭଲ ରୋଜଗାର କରୁଛି ସେ ତାଙ୍କ ପାଖକୁ ବେଶୀ ଯାଆନ୍ତି। ଯେତେବେଳେ ବଡ଼ ଭାଇ ତାଙ୍କୁ କିଛି ତ କହିନଥିଲେ, ବଡ଼ ଭାଉଜ ଅବଶ୍ୟ ହଁ ତାଙ୍କ ଭିତରେ ଘର ଭିତରେ କ'ଣ ଥିବ କ'ଣ ନାହିଁ ସେ କଥା ବି ଆମେ ବି ଏତେ ଜାଣିନୁ। ସେ ଯେତିକି ଯାହା କହିବା କଥା ସେତିକି ଶୁଣିବା ପାଇଁ, କିନ୍ତୁ କାହାକୁ ତ 2 ପକ୍ଷରୁ କଥା ଶୁଣିବା ଠିକ୍, କିନ୍ତୁ ଗୋଟେ ପକ୍ଷରେ ଆମେ ଯଦି ଦେଖିବୁ ସେତିକି କଥା କହୁଛୁ। ଭଉଣୀ ତାର କ'ଣ କଲେ ନା ବଡ଼ ଭାଇ ମାନେ ଫୋନ୍ କରିଛନ୍ତି, ଯିବାର 2 ଦିନ ପୂର୍ବରୁ ଫୋନ୍ କରିଛନ୍ତି କି କ'ଣ କରୁଛୁ କ'ଣ ନାହିଁ। ସେ ସେଠି କଥାବାର୍ତ୍ତା ହେଇଛନ୍ତି, ଭାଇଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ଭାଇ ଯେତେବେଳେ ଗଲେ ଆଉ ଆସିଲେନି, ଦେଖିବା ପାଇଁ ଆସିଲେନି। ତାଙ୍କର ସବୁ ବାହାନା ସବୁ ବାହାରିଲା, କ'ଣ ନା ମୋ ଦେହ ଖରାପ ଅଛି ମୁଁ ଯାଇପାରିବିନି, କି ଭାଇମାନେ ବି ଆସିଲେନି। ଆଉ ଭାଇମାନେ ଆସିଲେନି ତାଙ୍କର। କିନ୍ତୁ ଏଇଠି ଗୋଟେ ଚିନ୍ତା କରନ୍ତୁ, ଭାଇ ଭଉଣୀ ତୁମେ ସମସ୍ତେ ଏକାଠି ଭଲରେ ଥିଲ। ଯେତେବେଳେ ବାପାର ଜମିବାଡ଼ି ଯେତେବେଳେ ବାପା ଥିଲା ଅବସ୍ଥାରେ ଭଲ ଥିଲା, ବାପା ପଇସା ନେଇକି 3 ଜଣ ଯାକ ଭଲ ହେଇଥିଲେ ରହିଲ। ବଡ଼ ଭାଇ ତା ପଇସାରେ ଭଉଣୀ ତାର ମ୍ୟାରେଜ୍ କରିଗଲା। ସେ ତାର କୌଣସି ମାନେ ଷ୍ଟେବୁଲ୍ ନିଜେ ହେଇପାରିଲେନି। ଗୋଟେ ଛୋଟିଆ ମୋଟିଆ ବିଜନେସ୍ କରି ତାଙ୍କ ଛୋଟ ମାନେ ଛୁଆମାନଙ୍କୁ ପୋଷିଲେ, ସ୍ତ୍ରୀକୁ ପୋଷିଲେ। କିନ୍ତୁ ସେଇଠି ଭାଇମାନେ ତାଙ୍କର ସିନା ତାଙ୍କ ଜମିବାଡ଼ି ପାଇଁ ସିନା ତାଙ୍କର ଶତ୍ରୁତା ସାରିଛି, ଭଉଣୀ କ'ଣ କଲା? ସେଠୁ ଭଉଣୀ ଗୋଟେ ବୁଝିବା ଦରକାର ନା, ଯେଉଁ ଭାଇ ଆଜି ମୋ ପାଇଁ ସବୁ ସର୍ବସ୍ୱ ମାନେ କ'ଣ ମାନେ ସର୍ବସ୍ୱ ହରାଇ ଯାଇଛନ୍ତି, ସେଇ ଭାଇକି ତ ନିଶ୍ଚୟ ଦେଖିବା କଥା ନା। ଲାଷ୍ଟରେ ବି ତାଙ୍କୁ ଏମିତି ଯେ ତାଙ୍କର ମାନେ ଯେତେବେଳେ ମୁଖାଗ୍ନି ଦେବା ପାଇଁ ଯେଉଁ ଟାଇମ୍ ଆସେ ସେତେବେଳକୁ ଭଉଣୀ ଆସିଲେ। ଆଉ ଭଉଣୀମାନଙ୍କୁ ତାହେଲେ ଭଉଣୀକୁ ଏତେ ସବୁ ଦେଇକି ତାଙ୍କର ଯେତିକି ବର୍ଷକ ଭାର ଥୋର ସବୁ ଦେଇଥିବେ, ପିଲା ଛୁଆ ଯେତେବେଳେ ହେଇଥିବେ ସେତେବେଳେ ଦେଇଥିବେ, ତ ଲାଭ କ'ଣ? ଆରେ ଭାଇ ଗୋଟେ ଭାଇ 5ଟା ଭାଇ ହଉ କି 10ଟା ଭାଇ ହଉ କି ଗୋଟେ ଭାଇ ହଉ, ଭାଇମାନଙ୍କୁ ସବୁବେଳେ ଗୋଟିଏ ନଜର ଦେଖ। ଗୋଟେକୁ ଦେଖିଲା ବେଳକୁ ଉପରେ ଟେକୁଛ, ଗୋଟେକୁ ତଳେ ପକାଉଛ। ଯିଏ ଭଲ ରୋଜଗାର କରୁଛି ତା ପାଖରେ ଗୁଞ୍ଜି ହେଉଛ କାରଣ ନିଜ ସ୍ୱାର୍ଥ ପାଇଁ। ଯାହା ପାଖରେ ଭଲ ରୋଜଗାର ନାହିଁ କେବଳ ଚିନ୍ତା କରୁଛ ପଛେ ତୁମେ ଯେତେବେଳେ ମ୍ୟାରେଜ୍ ଟାଇମ୍ ହଉ କିମ୍ବା ଯେତେବେଳେ ମ୍ୟାରେଜ୍ କରିନଥିବ ସିଏ କେତେ ତୁମକୁ ହେଲ୍ପ କରିଥିବେ, କିମ୍ବା ଭାଇ ଗୋଟେ ବାପ ଦୃଷ୍ଟିରୁ ସେ କେତେ ବାପ ଦୃଷ୍ଟିରୁ ତୁମକୁ ଦେଖିଥିବେ। ମୁଁ ଯେତେବେଳେ କାଲି ଏସବୁ କଥା ଶୁଣିଲି ମୁଁ କହିଲି ବାହାରେ ଭଉଣୀ ଆଉ ଭାଇମାନଙ୍କୁ କ'ଣ କହିବେ? ଭାଇମାନେ ତ ମାନେ ଗୋଟେ ଢଗରେ କୁହନ୍ତି ମା ପେଟ ଭାଇ ଭଗାରୀ, ସେ ତ ଭଗାରୀ ଅନୁସାରେ ରହିବେ। ଏଠି ଭଉଣୀମାନେ ବି କମ୍ ନୁହନ୍ତି, ଭଉଣୀମାନେ ବି ଏଠି ଭଗାରୀ ସାଜିଯିବେ ନିଜ ସ୍ୱାର୍ଥ ପାଇଁ। ମୋତେ ଦେଖିକି ହସ ଲାଗିଲା, ହେଲେ କଥା ସବୁ ଶୁଣିଲି ସେ କଥା ପାଇଁ ବି ହସ ଲାଗିଲା। ହଉ ଭଲ ଶାନ୍ତିରେ ତାଙ୍କର ରୁହନ୍ତୁ। ମୁଁ ଏଇଠି ଗୋଟେ ଜିନିଷ ଏଇ କଥାରେ କ'ଣ ଆପଣମାନେ ବୁଝୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି ଦୁନିଆରେ ପଇସା ଥିଲେ ସବୁ କିଛି ଭାଇ ଭଉଣୀ ସମ୍ପର୍କ ଠିକ୍, ଯଦି ପଇସା ନାହିଁ ତେବେ ଭାଇ ଭଉଣୀ ସମ୍ପର୍କ କିଛି ନାହିଁ। କି ଏଠି କ'ଣ ସାହାଯ୍ୟ କରୁଛି କ'ଣ ନାହିଁ ସେଠି ଦେଖାଯିବନି କେତେବେଳେ ହେଲା। ପଇସା ରୋଜଗାର କର, ସେଠି ସମ୍ପର୍କ ସବୁ ସମ୍ପର୍କ ସେଇଠି ସବୁ ସମ୍ପର୍କ ସେଇଠି ହିଁ ଥିବ।